ଆକ୍ଚୁଆଲି ଆମର କ୍ୟାନନ୍ର ଏବେ ଯେଉଁ ମେସିନ୍ ଚାଲିଛି ଏବେ ଜାନୁଆରୀରୁ ନୂଆ ମଡ଼େଲ୍ ସବୁ ଆସୁଛି ଡିଫରେଣ୍ଟ ସିରିଜ୍ର। ଏଇଟା କଲର୍ର ଏଣ୍ଟ୍ରି ମଡ଼େଲ 3326। ଇଟ୍ସ ଅଲସୋ ଏ ନ୍ୟୁ ମଡ଼େଲ। ୟାର ଉପର ମଡ଼େଲ 3922 ଅଛି, 5955 ଅଛି। ସୋ ଏଇ ମେସିନ୍ ଆମର ଯେଉଁ ଆକ୍ଚୁଆଲି 3326, ସେଇଟା ଜବର ସେଗମେଣ୍ଟ ଗଭର୍ଣ୍ଣମେଣ୍ଟ ସେଗମେଣ୍ଟରେ ଭଲ ସିରିଜ୍ ଚାଲିଛି। ଆଣ୍ଡ ଏଥିରେ 12x18 ଇଞ୍ଚେସ୍ର ଆପଣ 300 GSM ମ୍ୟାକ୍ସିମମ୍ ପେପର ସାଇଜ୍ରେ ପ୍ରିଣ୍ଟ କରିପାରିବେ। ଆଉ କ୍ୱାଲିଟି ଯଦି ଦେଖିବାକୁ ଚାହିଁବେ ମୁଁ ଆପଣଙ୍କୁ ଦେଖାଇବି। ସୋ ଆପଣଙ୍କର ଭଲ ପ୍ରାଇସିଂରେ, ଭଲ କପି କଷ୍ଟରେ, ଜେନୁଇନ୍ କପି କଷ୍ଟରେ ଆପଣ ଭଲ କ୍ୱାଲିଟିର ପେପର ପ୍ରିଣ୍ଟ କରିପାରିବେ। ଏଥିରେ ପ୍ରିଣ୍ଟ ସ୍କାନ୍ କପି ଏଥିରେ କରିପାରିବେ, ସ୍କାନ୍ ଟୁ ମେଲ୍, ସ୍କାନ୍ ଟୁ ଫୋଲ୍ଡର, ଆପଣ ମୋବାଇଲ ପ୍ରିଣ୍ଟିଂ, ମୋବାଇଲ ସ୍କାନିଂ, ଲ୍ୟାପଟପ୍ରୁ କମ୍ପ୍ୟୁଟରକୁ ସାଙ୍ଗରେ ଆପଣ ଲ୍ୟାନ୍ ଥ୍ରୁରେ ପ୍ରିଣ୍ଟ କପି ସ୍କାନ୍ କରିପାରିବେ। ଏଥିରେ ଆଇଡ଼ି କ୍ରିଏଟ୍ କରିପାରିବେ, ଡିଫରେଣ୍ଟ ୟୁଜର୍ଙ୍କ ପାଇଁ ଡିଫରେଣ୍ଟ ଆଇଡ଼ି ଆପଣ କ୍ରିଏଟ୍ କରିପାରିବେ। ସୋ ଇଟ୍ସ ଏ ଗୁଡ଼୍ ମଡ଼େଲ, ଯେଉଁଟାକି ଅଲରେଡ଼ି ଚାଲିଛି। ୟାର ପୂର୍ବ ମଡ଼େଲ 3226 ଥିଲା, ଏବେ 3326 ହେଇଛି। ମେନ୍ ହେଲା ଟେକ୍ନୋଲୋଜି। ଆଜି ଟେକ୍ନୋଲୋଜି ଯାଇକି ଦେ ଆର୍ ନମ୍ବର ୱାନ୍। କ୍ୟାନନ୍ ଯେଉଁଠି ବି ତା'ର ଆରମ୍ଭ କରିଛି, ଯେଉଁଠି ବି ତାଙ୍କ ମାର୍କେଟିଂ ଫାଷ୍ଟ ଆରମ୍ଭ କରିଛନ୍ତି, ଫାଷ୍ଟ ସେମାନେ ତାଙ୍କର ଇଏ ହେଉଛି ଦେ ଆର୍ ଭେରି ସେନ୍ସିଟିଭ୍ ଅବାଉଟ୍ ଦି ସର୍ଭିସ୍। ସୋ ସେମାନେ ସର୍ଭିସ୍ ଟ୍ରେଣ୍ଡ ଇଞ୍ଜିନିୟର ରଖିବେ, ତାପରେ ଦେ ସେଲ୍ ଦି ମେସିନ୍ସ। ସୋ ଆଫ୍ଟର ସେଲ୍ ସର୍ଭିସ୍ରେ ୱି ଆର୍ ଭେରି ଭେରି ସେନ୍ସିଟିଭ୍। ସୋ ସେ ତା'ର ୱି ଅଲୱେଜ୍ ଟେକ୍ କେୟାର୍, ସୋ ଦ ମେସିନ୍ର ଡାଉନ୍ ଟାଇମ୍ ଇଜ୍ ଜିରୋ। ଟିକେ ଟେକ୍ନୋଲୋଜିରେ ଡେଭଲପ୍ ହେଇଛି, ଭଲ କ୍ୱାଲିଟିର ପ୍ରିଣ୍ଟିଂ ବାହାରୁଛି, ଆଉ ପଜିଟିଭ୍ ମାଇଣ୍ଡ ବି ଅଛି ଆମେ ବୁକିଂ କରିବାର। ପ୍ରାଇସିଂ ଅଛି, ଠିକ୍ ଅଛି, ଚଳିବ, ମାର୍କେଟରେ ଚଳିବ। ନୂଆ ଭିତରେ ଅଛି, ଏହାର ଫିଚର୍ସଟା ଟିକେ ବଢ଼େଇଛନ୍ତି ଆଉ, ତେଣୁ ଆଜ୍ଞା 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 ଟେକ୍ନୋଲୋଜି ଅନୁସାରେ ଟିକେ ଡେଭଲପ୍ ହେଇଛି ଆଉ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।